ସାଙ୍ଗ ମାନେ ଦେଖିବାର ତୁ ଆଜି ମୁଁ କୈଳାସଗିରି ଆସିଛି ସୋ କେଉଁଠି ଗାଡ଼ି ରଖିବି ବୋଲି ଜାଣିପାରୁନି କେଉଁଠି ପାର୍କିଂ କରିବି ବୋଲି ଜାଣିପାରୁନି ଆସିଲି ସିନା ସେଥିପାଇଁ ମୁଁ ଟିକେ ବହୁତ ବାଧାର ଅଛି ମନେକର ଯଦି ଯେଉଁଠି ବି ଗାଡ଼ି ରଖିଦେବି ନା କିଏ ବି ଆସିକି ଗାଡ଼ିଟା ସାଇଡ଼୍ କରି କୁଆଡ଼େ ଫିଙ୍ଗେଇଦେବେ କ'ଣ ଲେଖା ନାହିଁ ହିସାବ ନାହିଁ ସେଥିପାଇଁ ବୋଲିକି ହ୍ୟାଲୋ ସାଙ୍ଗମାନେ ବର୍ତ୍ତମାନ ଆମେ ବାହାରିଲୁ ବାଇକ୍ରେ ଆପାଚି ଆର୍ଟିଆର୍ 200 ସୋ ଏଥିରେ ଆମେ ବାହାରିକି ଯାଉଛୁ ବାଇଜର ଅଛୁ ତ ସେଇଠି ଆମେ କାମ କରୁଛୁ ଭାଇ କେବେ ନା କେମିତି ଏମିତି ଛୁଟି ହେବ ବୋଲେ ଆମେ ବାହାରକୁ ଏମିତି ବୁଲିବାକୁ ଯାଉ ସୋ ଆଜି ଆମେ ଚୁଜ୍ କଲୁ କୈଳାସଗିରି ଯିବା ବୋଲିକି ସୋ କୈଳାସଗିରି ଯିବା ପାଇଁ ବାହାରିଲୁ ବର୍ତ୍ତମାନ ଏଇଟା ହେଉଛି କେଉଁ ରୋଡ଼୍ ମାନେ ହନୁମନ୍ତ ବାଗଠୁ ପୁରା ଷ୍ଟ୍ରେଟ୍ ଦେଇକି ଯିବା ଅଛି କୈଳାସଗିରିକୁ କୈଳାସଗିରି ଗେଟ୍ ଯେଉଁଠିକି ଭେହିକଲ୍ ଯାକୁ ଏଇଠି ପୁରା ଟିକେଟ୍ ଦେଇକି ଭିତରକୁ ଏଣ୍ଟ୍ରି କରିଅଛି ସୋ ଦେଖି ଏଇ ଗେଟ୍ଟା ବି ଏଣ୍ଟ୍ରି କରିଥିଲୁ ଡାଇରେକ୍ଟ ଏବେ ଆଉ କେଉଁଠି ରହିବା ରହି ନାହିଁ ଡାଇରେକ୍ଟ କୈଳାସଗିରି ଦେଖନ୍ତୁ ପୁରା ରାସ୍ତାଟା ପୁରା କ୍ୟାରକାରା ଥିବ ପୁରା ହାଇଲାଇଟ୍ ଆଣ୍ଡ ଡ୍ରଙ୍ଗ ସୋ ମୋ ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖିବା ହେଲେ କୈଳାସଗିରି ଭ୍ୟୁଜ୍ଟାକୁ ଆପଣମାନଙ୍କୁ ମୁଁ ନିଶ୍ଚୟ ଦେଖାଇବି ମାନେ ବର୍ତ୍ତମାନ ଏବେ ଆମେ କୈଳାସଗିରି ଗେଟ୍ ପହଞ୍ଚି ସାରିଲୁଣି ଗାଡ଼ିଟା ପ୍ରଥମେ ପାର୍କିଂ କରିଦେବା ଦେଖିବା କେଉଁଠି ପାର୍କିଂ କରିବା ମା କେତେ ଗାଡ଼ି ଭାଇ ଭାଇ କେଉଁଠି ପାର୍କିଂ କରିବି କିଛି ବି ଜାଣିପାରୁନି ସୋ ଦେଖିବା କୁଆଡ଼େ ଗୋଟେ ଆଡ଼ଜଷ୍ଟ କରିକି ଟିକେ କୁଆଡ଼େ କେମିତି ଟିକେ ପାର୍କିଂ କରିନେବା ଭାଇ କୁଆଡ଼େ ପାର୍କିଂ କରିବା କ୍ୟାମେରା ଭାଇ ଭାବୁଛି ସେ ଇଆଡ଼େ କୁଆଡ଼େ ତେଲି ଦେ କେଉଁ ଗାଡ଼ିଟାକୁ ବୋଲି କହୁଛି ସୋ ସେମିତି କରିବାଟା ଭୁଲ ସୋ ସେମିତି ନୁହଁ ଦେଖିବା କେଉଁଠି ଟିକେ ରଖିଦେବା ଆଉ ଦେଖୁଛି ଚାରିପଟ ଦେଖିବାର ଲାଗିଛି କେଉଁଠି ରଖିବି ବୋଲିକି ଭାବିଲି ଟିକେ ଆଗକୁ ନେଇକି ଭିତର ଟିକେ ପେଲ ଦେବା ଆଉ ସୋ କିଛି ନୁହଁ ସାଙ୍ଗମାନେ ବର୍ତ୍ତମାନ ମୋ ଚ୍ୟାନେଲଟାକୁ ମୋର ଏଇ ଭିଡ଼ିଓଟାକୁ ଯଦି ପ୍ରଥମଥର ଆପଣମାନେ ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲଟାକୁ ଆଉ କିଛି ନା କିଛି ଆପଣମାନେ ମୋତେ ଟିକେ ସପୋର୍ଟ କରିବେ ବୋଲି ମୁଁ ବହୁତ ବହୁତ ଅନୁରୋଧ କରୁଛି ଦୟାକରି ସପୋର୍ଟ କରିବେ ଆଉ ଟିକେ ଦେଖାରେ ସେ ଗାଡ଼ି ଆଉ କେଉଁଠି ନ ରଖିଲେ ଗାଡ଼ିଟା ମୋର ଗାଡ଼ି ଫିଙ୍ଗେଇଦେବେ ନା କ'ଣ ନା କେଉଁଠି ସମୁଦ୍ର ଫିଙ୍ଗେଇଦେଲେ ସହ ମୋର ବାହାଘର ଅଧିକ ହେଇଯିବ କାହିଁକିନା ଆମେ ଟିକେ କଷ୍ଟ ପଡ଼ିଆ ଲୋକ ଭାଇ ଯଦି ମୁଁ ସାଇଡ଼୍ରେ ଟିକେ ରଖିଦେଲେ ଫିଙ୍ଗର ମାନେ ଥିବି ଆଉ ହଉ ଭାଇ ଟିକେ କୁହନ୍ତୁ ଥରେ ସେପଟେ ଦେଖିପାରୁଥିବେ ଦେଖ ଏଇଟା ସମୁଦ୍ର ପୁରା ସମୁଦ୍ରଟା ପୁରା ଦେଖାଯାଉଛି ସେ ଉପରରୁ
ଭ୍ୟୁଜ୍ଟା ଏଇଟା ପୁରା ବଢ଼ିଆ ଅଛି। ଏଇଟାକୁ ଟାଇଟାନିକ୍ ଭ୍ୟୁଜ୍ ବୋଲିଏ। ସାଙ୍ଗମାନେ ଆସନ୍ତୁ ଦେଖିବା କୈଳାସଗିରିକୁ। ସୋ ଏଇଟା ହେଉଛି ମେନ୍ ଗେଟ୍ଟା। ବର୍ତ୍ତମାନ ଆମେ ବାହାରିଲେଣି। ସୋ କୈଳାସଗିରିଟା ଚାରିଆଡ଼େ ଟିକେ ବୁଲିକି ଦେଖିବା ବୋଲିକି। ସୋ କୈଳାସଗିରି ହେଉଛି ୱାଇଜାର ବହୁତ ବହୁତ ଇଏ ଫେମସ୍ ପ୍ଲେସ୍ ୱାଇଜାର। ସୋ ଏଇଠି ଅଧିକାଂଶ ଲଭର୍ସ ମାନେ ଅଧିକାଂଶ ଆସନ୍ତି। ସୋ ବହୁତ ଗୁଡ଼ାଏ ଲୋକ ଆସନ୍ତି, ବହୁତ ଭାଷାର ଲୋକ ଆସନ୍ତି ବୁଲିବାକୁ। ହେଲେ ବି ଅଧିକାଂଶ କହିବାକୁ ଗଲେ ଲଭର୍ସ ମାନେ, କାହିଁକିନା ଲଭର୍ସ ମାନଙ୍କର ପାର୍କ ଏଇଟା ଅଛି କୈଳାସଗିରି। ସୋ କିଛି ଟେନସନ୍ ନୁହଁ। ଯଦି ଆପଣମାନଙ୍କର ଯଦି ଲଭର୍ ଅଛି, ଲଭର୍କୁ ଧରିକି ଆସନ୍ତୁ, ଏଇଠି ବୁଲାବୁଲି କରନ୍ତୁ, ଯାଆନ୍ତୁ। ଦେଖ ଟ୍ରେନ୍, ମେଟ୍ରୋ ଟ୍ରେନ୍ରେ ବସି ପୁରା ଚାରିଆଡ଼େ ଦେଖନ୍ତୁ ବିଚ୍ ରୋଡ଼୍ଟାକୁ। ସୋ ସାଙ୍ଗମାନେ, ମୋ ଭିଡ଼ିଓଟି ଭଲ ଲାଗିବ ଆପଣମାନଙ୍କୁ, ନିଶ୍ଚୟ ଶେଷ ଯାଏଁ ଦେଖିବେ, କାହିଁକିନା କୈଳାସଗିରିର ମୋତମ ଆପଣମାନଙ୍କୁ ବୁଲେଇ ବୁଲେଇ ଦେଖେଇବି। ସୋ ଟ୍ରେନ୍ରେ ଯଦି ବୁଲିବାକୁ ହେବ ବୋଲେ ମିନିମମ୍ କେତେ କିସ ହେଲେ ବି ଗୋଟେ 75 to 150 ରୁପିସ୍ ହେଇଥିବ। ସୋ ଘୋଡ଼ାରେ ବୁଲିବାକୁ, ତାପରେ ଖେଳିବାକୁ, ରୁଫ୍ ପେର ଆସିବାକୁ, ବହୁତ ଗୁଡ଼ାଏ ପ୍ଲେସ୍ ଇଏ ଅଛି, ଜିନିଷ ଅଛି ଏଇଠି। ସାଙ୍ଗମାନେ ଚାଲନ୍ତୁ ଦେଖିବା କୈଳାସଗିରିର ଏବେ ଏଣ୍ଟ୍ରି। କୈଳାସଗିରିରେ କେତେ ଲୋକ ଭାଇ, ପ୍ରତିଦିନ ଏଇଠି ଲୋକ, ଓଡ଼ିଆ ଲୋକ, ହିନ୍ଦୀ ଲୋକ, ତାମିଲ, ବଙ୍ଗାଳୀ, ସବୁ ସବୁ ଲୋକ, ସବୁବେଳେ ଲୋକ ଆସୁଛନ୍ତି ଏଇଠିକି। ଏଇଟା ଗୋଟେ ୱାଇଜାଗ ଆମ ଫେମସ୍ଟା, ସେଥିପାଇଁ ଏଇଟା ହେଉଛି ରୁଫ୍ ୱେଟା, ଯେଉଁଠିକି ବସିକି ଡାଇରେକ୍ଟ ପୁରା ଉପରରେ ଆସିବ, ତା ଉପରେ ତାର ଲାଗିଥିବ ସେଥିରେ ଆସିବେ। ସୋ ଏଥିରେ ଟିକେଟ୍ ମିନିମମ୍ 150 ଥିବ। ସୋ ଦେଖନ୍ତୁ ଏଇଟା ଡାଇରେକ୍ଟ ବିଚ୍ରୁ, ବିଚ୍ ରୋଡ଼୍ରୁ ଅଛି ଏଇଟା। ଆଉ ଏଇଠି ଦେଖନ୍ତୁ କ୍ରିକେଟ୍ ଖେଳିବା ଫୁଲ୍ ପ୍ରାକ୍ଟିସ୍ କରିବାକୁ ବି ଅଛି, ତା'ପରେ ପିଲାମାନେ ଡେଇଁବା ପାଇଁ ବୋଲିକି ପୁରା ଇଏ ଲାଗିଥିବ, ସେଫ୍ଟି ବେଲ୍ଟ ଲାଗିଥିବ ସେଥିରେ ବି। ସୋ ବହୁତ ଗୁଡ଼ାଏ ଜିନିଷ ଅଛି ଏଇଠି ଖେଳିବାକୁ, ସବୁ ବୁଲିବାକୁ, ବହୁତ ଗୁଡ଼ାଏ ଜାଗା ବି ଅଛି ଏ ଭିତରେ ଭିତରେ ଭଲ ପାର୍କିଂ ପ୍ଲେସ୍। ଅଧିକାଂଶ ଏଇଠିକି ଲଭର୍ ଲଭର୍ ଯେଉଁ ଗୁଡ଼ାକ ବହୁତ ଆସନ୍ତି ଏଇଠି ବୁଲିବାକୁ, କାହିଁକିନା ସେଗୁଡ଼ାକ ବୋଲେ ସେ ଲଭର୍ସ ହିଁ ଏଇଟାକୁ ପସନ୍ଦ କରନ୍ତି, କାହିଁକିନା ଏଠି ବହୁତ ବଢ଼ିଆ ପ୍ଲେସ୍ ଗୁଡ଼ାକ ଅଛି ବସି କଥାବାର୍ତ୍ତା ହେବାକୁ। ସୋ ସେଥିପାଇଁ ବୋଲିକି ଏଇଠିକି ଆମେ ପଳେଇଯିବୁ, କାହିଁକିନା ଯାହା ଯେତିକି ଆମେ କୈଳାସଗିରି ବୁଲିବାର ଥିଲା ଆମେ ବୁଲି ସାରିଲୁଣି। ଆଉ ବୁଲିବାର ବୋଲେ କହିବା ଟିକେ ଏତିକି ବୁଲିବାର ନାହିଁ, ୱାଇଜାର ମତମ ଏତିକି ଗୋଟେ ଖଣ୍ଡ ସାଣ୍ଡ ସବୁ ବୁଲି ସାରିଲୁଣି। ସୋ ଯଦି ଆପଣମାନେ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର୍ ଆଣ୍ଡ ସବସ୍କ୍ରାଇବ୍ ଜରୁର କରିବେ, ଗୋଟେ ସବସ୍କ୍ରାଇବ୍ ବି ଭୁଲିବେନି, ଆଉ ଗୋଟେ ଲାଇକ୍ କରିବା ବି ଭୁଲିବେନି। ସୋ ଧନ୍ୟବାଦ।